ତମେ ନା ସବୁ ପରୀକ୍ଷାରେ ପାସ୍ ହେଇଯିବ କିନ୍ତୁ ମଣିଷ ଚିହ୍ନିବା ପରୀକ୍ଷାରେ କେବେ ବି ପାସ୍ ହେଇପାରିବନି। ଜଗନ୍ନାଥ ସମସ୍ତଙ୍କୁ ତ ମୁଁ ସ୍ୱାଗତ କରୁଛି ଦିନେଶ ଅଫିସିଆଲକୁ। ତ ଏ ଭିଡ଼ିଓଟା ଆଜି ପୁରା ଲାଷ୍ଟରୁ ପ୍ରଥମରୁ ମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା କିଛି ବୁଝିପାରିବେ ମାନେ ଏଇ ଭିଡ଼ିଓରେ ମାନେ କଣ ଅଛି କଣ ନାହିଁ। ତ ଯେମିତିକି ମାନେ ବହୁତ ଲୋକ ଭାବୁଥିବେ ଯେ ଆମ ଅସମୟରେ ନା ଆମକୁ କିଏ ସାହାଯ୍ୟ କରିବ, ତ ଏଇ ଭିଡ଼ିଓଟା ତାରି ଉପରେ ନେଇକି। ଜୀବନର ନା ଦୁଃଖ ତ ସମସ୍ତଙ୍କ ଜୀବନରେ ଥାଏ, କିନ୍ତୁ ଦୁଃଖକୁ ସୁଖରେ ପରିଣତ କରିବାକୁ ହେଲେ ନା ମାନେ ସେଟା ଆପଣଙ୍କୁ ନିଜକୁ ହିଁ କରିବାକୁ ପଡ଼ିବ। ଏଠି କେହି ବି କାହାର ଏଇଟା ମନେ ରଖିଥାନ୍ତୁ, ବୁଝିପାରିଲେ ନା। ଏଠି ତମର ଯଦି ଜମା ବାକି ସ୍ୱାର୍ଥ ଅଛି ତାହେଲେ ସବୁଠୁ ତମ ବଡ଼ ନିଜର ହେଇପାରିବ। ବାସ୍ ଗୋଟେ ଥର ତାଙ୍କର କୌଣସି କାମରେ ନା ମନା କରି ଦେଖ, ସେଠି ତମେ ଜଣା ପଡ଼ିଯିବ ମାନେ ଅସଲି ଭଲ ପାଇବା କାହାକୁ। ଏଠି ଏକ୍ଚୁଆଲି କେହି ଭଲ ପାଆନ୍ତିନି, ସବୁ କାମର ମତଲବ ରଖନ୍ତି, କାମର ସ୍ୱାର୍ଥ ରଖନ୍ତି, ବୁଝିଲ ନା। ଯେମିତି କି ଗୋଟେ ମାନେ ମଣିଷ ଜୀବନ ନା ଜୀବନରେ ଗରିବ କି ସମସ୍ତେ ଜନ୍ମ କିନ୍ତୁ ସେଇଟାକୁ ମାନେ ଗୋଟେ ଜିନିଷ କେହି ବୁଝିପାରନ୍ତି ଯେ ମାନେ ତାକୁ ମାନେ ଆମେ ସବୁ ଲୋକ କୁହନ୍ତି ଆମ ଜୀବନଟା ଦୁଃଖ ଦୁଃଖ। ଆରେ ଭାଇ ନାଇଁ, ଆମ ଜୀବନ କିଛି ଦୁଃଖ ନାହିଁ। ଯଦି ଆମେ ଭାବିବା ନା ଆମ ଜୀବନ ଦୁଃଖ ତାହେଲେ ଆମେ ସଦାବେଳେ ଦୁଃଖୀରେ ରହିବା। ମାନେ ଯଦି ଆମର ସମୟଟା ଠିକ ଥିବ ନା ଏଠି ନିଜ ଲୋକ ବି ନିଜର ହେଇଯିବେ, ମାନେ ପର ଲୋକ ବି ନିଜର ହେଇଯିବେ। ଯଦି ଆମ ସମୟ ଖରାପ ପଡ଼ିଯିବ ଏଠି କେହି ସାଥ ଦେବେନି, କେହି ବି ନୁହଁ। ଯଦି ଆମେ ମନରେ ଭାବୁଥିବା ନାହିଁ ଇଏ ମୋ ଅସମୟରେ ସାହାଯ୍ୟ କରିବ, ମାନେ ସାହାଯ୍ୟ ମିଳିବନି, ବାହାନା ପରେ ବାହାନା ମିଳିବ। ଆଉ ଜୀବନରେ ସବୁଠୁ ବଡ଼ ଭୁଲ ଆମେ କରନ୍ତି ଏହା କି ଯେ ମାନେ ଆମ ନିଜର କମଜୋରି ହେଇକି ଆମେ ମାନେ ଅନ୍ୟ ଜଣଙ୍କ ଆଗରେ ପ୍ରକାଶିତ କରେ, ଯାହାକି ଆମକୁ ମାନେ ସେଥିରୁ ସାହାଯ୍ୟ ମିଳିବା ଅପେକ୍ଷା ମାନେ ନିନ୍ଦା ଅପମାନ ମିଳିଥାଏ, ବୁଝିଲ ନା। ଡାଇରେକ୍ଟ ନହେଲେ ବି ଇନଡାଇରେକ୍ଟଲି ମାନେ ନିନ୍ଦା ଅପମାନ ମିଳିଥାଏ। ଏଠି କିଏ କାହାକୁ ସାହାଯ୍ୟ କରନ୍ତିନି, ସବୁ ମତଲବୀ। ଯଦି ଆମେ ଆମ ନିଜ ଦୁଃଖ ଆମ ନିଜ ଗରିବକୁ ମାନେ ଗୋଟେ ଜିନିଷ ଆମେ ନିଜେ ମାନେ ଭାବୁଥିବା କି ଆମେ କାହାକୁ ଡିପେଣ୍ଡେଣ୍ଟ ହବା, ତ ସେଇଟା ବହୁତ ବଡ଼ ଭୁଲ। ଜୀବନରେ ଯାହା ବି କରିବାକୁ ଅଛି ନା ଏକା ହିଁ କରିବାକୁ ଅଛି। ଜୀବନର ରାସ୍ତା ତ ଏକା, ଆଉ ସକ୍ସେସ ମିଳିବ ବି ଏକା। ତମେ ଯଦି ଭାବୁଥିବ ମୁଁ ସମସ୍ତଙ୍କୁ ନେଇ ସକ୍ସେସ ପାଇବି, ତ ସେଇଟା ଜୀବନ ସବୁଠୁ ବଡ଼ ଭୁଲ। ସକ୍ସେସଟା ମାନେ ଏମିତି କୌଣସି ଗୋଟେ ମାନେ ବନ୍ଧୁବାନ୍ଧବ ମାନେ ସମସ୍ତେ ସାଙ୍ଗ ନେଇକି ଆମେ ଯିବା। ସକ୍ସେସ ବାଟରେ ଗଲେ ନା ତମକୁ ଏକା ଏକା ହିଁ ଲାଗିବ। ଆଉ ତମ ମନକୁ ବାରମ୍ବାର ଆସିବ ମୁଁ ଯୋଉ କାମଟା କରୁଛି ସେଟା ଭଲ କରୁଛି ନା ଖରାପ କରୁଛି ନା ଭୁଲ କରୁଛି। ବାରମ୍ବାର ତମ ମନକୁ ପ୍ରଶ୍ନ ମୁକ୍ତି ମାରିବ, କିନ୍ତୁ ତମେ ସେଟା ଠିକ କରୁଛ। ଆରେ ମତେ 5 ଜଣ ବିଶ୍ୱାସ କଲେ କଣ ହବ? ଯଦି ମୋ ନିଜ ଉପରେ ମୋର ବିଶ୍ୱାସ ନଥାଏ ତାହେଲେ 5 ଜଣ ବିଶ୍ୱାସ କଲେ କିଛି ଫାଇଦା ନାହିଁ, କିଛି ବି ମତଲବ ନାହିଁ, ବୁଝିଲ ନା। ଏଠି ଆମେ ଯୋଉ ଭାବି ଦଉଛେ ନା ଆମେ କଣ କଲେ ଆମକୁ ଲୋକ କଣ କହିବେ, 5 ଜଣ କଣ କହିବେ। ଆରେ କିଛି କଲେ ବି ଲୋକ କହିବେ, କିଛି ନ କଲେ ବି ଲୋକ କହିବେ। ଲୋକଙ୍କୁ କାମ ଦଉଛି ଲୋକ କହିବେ, ସିଆଡେ ଧ୍ୟାନ ଦିଅନି। ନିଜ ଲକ୍ଷ୍ୟ ଉପରେ କାମ କର। ଆଉ ଜୀବନରେ ଲକ୍ଷ୍ୟ ରହିବେ ନା ନିହାତି ଆବଶ୍ୟକ, ନିହାତି, ବୁଝିଲ ନା। ଜୀବନଟା ଆମର ବହୁତ ସୁନ୍ଦର ଭାଇ। ଯୋଉମାନେ ଭାବୁଛ ନା ଜୀବନଟା ଆମର ମାନେ ମାନେ ଯୋଉମାନେ ଆତ୍ମହତ୍ୟା କରୁଛନ୍ତି, ଯୋଉମାନେ ଜୀବନକୁ ନେଇ ମାନେ ନିନ୍ଦା କରୁଛନ୍ତି, ଭାଇ ତମେ ଭଗବାନଙ୍କୁ ଏତିକି ମାନେ ପ୍ରାର୍ଥନା କର ଯେ ପ୍ରଭୁଙ୍କୁ କୋଟି କୋଟି ପ୍ରଣାମ କର ଯେ ପ୍ରଭୁ ଯାହା ମତେ ମାନେ ମଣିଷ ଜୀବନ ଦେଇଛ। କାରଣ ଦୁନିଆର ସବୁଠୁ ଶ୍ରେଷ୍ଠ ପ୍ରାଣୀ ହଉଛି ମଣିଷ, ଯିଏକି ଦୁଃଖ ସୁଖ ଭଲ ମନ୍ଦ ସବୁ କିଛି ଅନୁଭବ କରିପାରେ, ବୁଝିଲ ନା। ତ ତମେ ଭଗବାନଙ୍କୁ ଏତିକି ପ୍ରାର୍ଥନା କର ଯେ ଯାହା ପ୍ରଭୁ ତମେ ମତେ ଗୋଟେ ମଣିଷ ଜୀବନ ଦେଇଛ, ବୁଝିପାରୁଛ ନା ନାଇଁ। ଜୀବନରେ ତମେ କହୁଛ ତମ ଜୀବନରେ ଦୁଃଖ ଦୁଃଖ, ଆରେ ଭାଇ ଗୋଟେ ତ ମେଡିକାଲରେ ଟିକେ ବୁଲିକି ଆସ। ତୁମମାନଙ୍କର ଦେହ ଖରାପ, ଯୋଉମାନେ ଦେହ ପାଇଁ ବିଲ ଘର ବାରି ସବୁ ବିକି ଦଉଛନ୍ତି, ଯୋଉମାନଙ୍କର ମାନେ କହିବାକୁ ଗଲା ଭଳିଆ ଯାହାର ହାତ ନାହିଁ, ଯାହାର ଗୋଡ ନାହିଁ, ଯାହାକୁ ଦିନକୁ 2 ମୁଠା ଖାଇବାକୁ ମିଳୁନି, ଗୋଟେ ତ ତାଙ୍କ ଜୀବନ ତମେ ଇମାଜିନ କରିଛ? ନାଇଁ ନା। ମାନେ ଜୀବନ ଦୁଃଖ କିଛି ନାହିଁ। ଚିନ୍ତା କରିବା ଅପେକ୍ଷା ଚିନ୍ତନ କର, ଜୀବନ ସବୁ ସମସ୍ୟା ଚାଲିଯିବ, ବୁଝିଲ ନା। ଏମିତି ନାହିଁ କି ଜୀବନ ସମସ୍ତିଙ୍କ ଜୀବନରେ ସମସ୍ୟା ଥାଏ, କିନ୍ତୁ ସମସ୍ୟାକୁ ସମାଧାନ ଯିଏ କରିବା ଜାଣିଛି ସିଏ ଜୀବନ ମାନେ ମଣିଷର ମଜା ସିଏ ଜାଣିଛି। ଦୁଃଖରେ ଠାକୁରଙ୍କୁ ଖାଲି ଏତିକି ଡାକ ଯେ ପ୍ରଭୁ ତମେ ଯେତେ ଦୁଃଖ ଦଉଛ ଦିଅ, ସହିବାର ଶକ୍ତି ବି ଦିଅ, ବୁଝିଲ ନା। ଏଠି ମାନେ ଜୀବନର ନା ଜୀବନ ଗୋଟେ ଏମିତି ଦେଖ, ତମେ ଯେକୌଣସି ପରୀକ୍ଷାରେ ପାର ହେଇଯିବ। ଜୀବନ ଗୋଟେ ଏମିତି ପରୀକ୍ଷା ନା ତମେ ଯେତେ ପରୀକ୍ଷା ଦେଲେ ବି ମାନେ ଗୋଟେ ମଣିଷକୁ ତମେ କେବେ ବି ମାନେ ଚିହ୍ନି ପାରିବନି, ମାନେ ସେଇ ପରୀକ୍ଷା ତମେ କେବେ ପାସ୍ ହେଇପାରିବନି। ମଣିଷ ଚିହ୍ନିବା ଗୋଟେ ଏମିତି ପରୀକ୍ଷା ନା ତମେ ସେଥିରେ କେବେ ବି ଭାଇ ପାସ୍ ହେଇପାରିବନି। ଆଉ ଆମେ ଯଦି ଭାବୁଥିବା ସମସ୍ତେ ଆମର ଏଠି ନିଜର, ବାସ୍ ଗୋଟିଏ ଥର ତାଙ୍କର କାମ ତମେ ମନା କରିକି ଦେଖ,
ସବୁ ଜଣେ ବୁଝିଯିବ କିଏ ନିଜର ଆଉ କିଏ ପର। ଭାଇ ମତଲବ ଦୁନିଆ ସ୍ୱାର୍ଥପର, ଆବଶ୍ୟକ ଅନୁସାରେ କଥାବାର୍ତ୍ତା କର।